କଳାହାଣ୍ଡି ବ୍ଲକର ଦଳବଡ଼ା ଗ୍ରାମଠାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଘୁମରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 6 ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଅର୍ତଳା, ଦ୍ୱିତୀୟ କଦଳୀମୁଣ୍ଡା, ତୃତୀୟ ଆନରା ଦଳ ପୁରସ୍କୃତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ସଭାପତି ନୃସିଂହ ମାଝୀ, ମୁଖ୍ୟ ବକ୍ତା ଭାବରେ ସୁରେନ୍ଦ୍ର କୁମାର ସୌରୀ, ସମ୍ମାନିତ ଅତିଥି ଭାବରେ ସୁମିତ୍ରା ପୂଜାରୀ, ବସୁଦେବ ଗୌଡ଼, ପ୍ରଶାନ୍ତ ପାରୀ, ବଳରାମ ପଟ୍ଟନାୟକ, ମହେଶ୍ୱର ଦାସ, ସରପଞ୍ଚ ଭଗବାନ ମାଝୀ, ସମିତି ସଭ୍ୟ ଟେକରାମ ମନୋହିରା, କମଲୁ ମନୋହିରା, ଅର୍ଜୁନ ଗଇଁତା, ପର୍ଶୁରାମ ବାଗ, କେତକୀ ମଲ୍ଲିକ ଗୌଡ଼, ମଦନ ମୁଣ୍ଡ, କାହ୍ନୁଚରଣ ଦାସ, ଜଗଦୀଶ ବାଗ, ଜିତେନ୍ଦ୍ର ନାୟକ, ହର ପୂଜାରୀ, ରାମେଶ୍ୱର ପୂଜାରୀ, ଧନିଷ୍ଠ ପୂଜାରୀ, ସମୃଦ୍ଧ ଧରୁଆ, ବାହାଦୁର ମାଝୀ, ଧବଳେଶ୍ୱର ଜାଲ, ମଦନ ହରିଜନ, ଜଗତୁ ପୋଡ଼ା, ପ୍ରୀତ ସ୍ୱରୀ, ଧନୁର୍ଜୟ ମାଝୀ, ଗୋବିନ୍ଦ ପୂଜାରୀ, ଖଗେଶ୍ୱର ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଚାରକ ଭାବରେ ହୃଷିକେଶ ସୁନାନି, ଜଗଦୀଶ ଗୌଡ଼, ସନ୍ତୋଷ କୁମାର ଖମାରୀ, ମାଲକା ଏବଂ ହଳଦୀ, ସ୍ୱତନ୍ତ୍ର ବିଚାରକ ଭାବରେ ଭୀମସେନ ଡଙ୍ଗରୀ, ମୁଖ୍ୟ ବିଚାରକ ଭାବରେ ନାଟ୍ୟଗୁରୁ ସନ୍ତୋଷ କୁମାର ମାଝୀ, କମିଟି ସଭାପତି ମାଧବ ଧରୁଆ, ଉପସଭାପତି ନାୟକ କୁମାର ମାଝୀ, ସମ୍ପାଦକ ମଙ୍ଗଳ ନାୟକ, ଭୁବନେଶ୍ୱର ପୂଜାରୀ, କୋଷାଧ୍ୟକ୍ଷ ଭାବରେ ଜଗନ୍ନାଥ ଗୌଡ଼, ଲାଲୁ ମାଝୀ, ଚରଣ ସିଂ ନାୟକ, ମଞ୍ଚ ପରିଚାଳନାରେ ନାଟ୍ୟକାର ସନ୍ତୋଷ କୁମାର ମାଝୀ, ଭୀମସେନ ଡଙ୍ଗରୀ, ରୁଦ୍ରାସ ନାୟକ, ମଦନ ଜଗତ, ତୁଳାରାମ ସୁନାନି, ଅମ୍ରୁ ମାଝୀ, ଘନଶ୍ୟାମ ନାୟକ, ଶତ୍ରୁଘ୍ନ ମଲ୍ଲିକ, ଅର୍ପିନ୍ଦ୍ର ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ଆଲୋକ ଖାଁ, ଓଡ଼ିଶା ମୋବାଇଲ ଟିଭି।